ପ୍ରଣାମ ଶ୍ରୋତାବନ୍ଧୁ। ଏ ଦୁନିଆରେ ମଣିଷ ଯାହା ଭାବୁଥାଏ, କେବଳ ତାହା ସତ୍ୟରେ ପରିଣତ ହୁଏ ନାହିଁ। ପଶୁ, ପକ୍ଷୀ, କୀଟ ପତଙ୍ଗ ସମସ୍ତଙ୍କର ମନର ଗଭୀରତମ ପ୍ରଦେଶରେ ଯାହା ଲୁକ୍କାୟିତ, ଯାହା ସୁପ୍ତ, ତାର ବାହ୍ୟ ପରିପ୍ରକାଶ ମଧ୍ୟ ଦିନେ ନା ଦିନେ ଘଟେ। ଆଜି ପବିତ୍ର ଶ୍ରୀ ଗଣେଶ ପୂଜା। ପିଲାଙ୍କଠାରୁ ଯୁବକ, ବୃଦ୍ଧ ସମସ୍ତେ ଆନନ୍ଦ ଉତ୍ସବରେ ମାତି ଉଠିବେ ପୂଜା ମନ୍ତ୍ରର ତାଳେ ତାଳେ। ଏହି ଗଣେଶ ଦେବତାମାନଙ୍କ ଭିତରେ ଅଗ୍ରଗଣ୍ୟ, ଅଗ୍ରପୂଜିତ। ତାଙ୍କ ଆବିର୍ଭାବ ପଛରେ ଏହିପରି ଏକ ତୀବ୍ର ଇଚ୍ଛା ମଧ୍ୟ ରହିଛି। ପୁରା କାଳରେ ଗଜାସୁର ଦୈତ୍ୟ ହେଲେ ମଧ୍ୟ ଶିବ ଭକ୍ତ ଥିଲା। ଶିବ ଗଜାସୁରର ତପସ୍ୟାରେ ସନ୍ତୁଷ୍ଟ ହେଇ ଦିନେ ତାର ସମ୍ମୁଖରେ ଉଭା ହେଲେ। କହିଲେ, "କି ବର ମାଗୁଛ ମାଗ, ମୁଁ ତୁମ ତପସ୍ୟାରେ ସନ୍ତୁଷ୍ଟ।" ଗଜାସୁର କହିଲା, "ମୋତେ ଏପରି ବର ଦିଅନ୍ତୁ ପ୍ରଭୁ, ମୁଁ ଚାହିଁଲା ମାତ୍ରେ ଅଗ୍ନି ବର୍ଷିବ, ମୋର ପାଖ କେହି ମାଡ଼ିପାରିବେ ନାହିଁ।" ଶିବ କହିଲେ, "ତଥାସ୍ତୁ।" ଗଜାସୁର ଅଗ୍ନିବର୍ଷୀ ରାକ୍ଷସରେ ପରିଣତ ହୋଇଗଲା, ହେଲେ ତପସ୍ୟାରେ ମଗ୍ନ ରହିଲା। ତାର କଠୋର ତପସ୍ୟା ଦେଖି ଶିବ ଆଉ ସମ୍ଭାଳି ରହିପାରିଲେ ନାହିଁ। ପୁଣି ତାର ସମ୍ମୁଖରେ ପ୍ରକଟ ହେଇ କହିଲେ, "କି ବର ମାଗୁଛ ମାଗ, ମୁଁ ତୁମ ତପସ୍ୟାରେ ପୁଣି ସନ୍ତୁଷ୍ଟ।" ଗଜାସୁର କହିଲା, "ମୋର ଏକାନ୍ତ ଇଚ୍ଛା ପ୍ରଭୁ, ଆପଣ ମୋର ଉଦର ମଧ୍ୟରେ ବାସ କରନ୍ତୁ।" ଶିବ କହିଲେ, "ତଥାସ୍ତୁ।" ଭକ୍ତର ସମ୍ମାନ ପାଇଁ ଶିବ ଗଜାସୁରର ଉଦରସ୍ଥ ହେଲେ। ଏପଟେ ପାର୍ବତୀ ଶିବଙ୍କର ଦୀର୍ଘ ଅନୁପସ୍ଥିତି ସହି ନପାରି ବିଷ୍ଣୁଙ୍କର ଶରଣାପନ୍ନ ହେଲେ। ବିଷ୍ଣୁ ତ ତ୍ରିଲୋକର ପାଳନକର୍ତ୍ତା। ସେ ଜାଣିପାରିଲେ ସତ୍ୟ କ'ଣ। କହିଲେ, ଭୋଳା ଶଙ୍କର ଫଳାଫଳ କ'ଣ ହବ ନ ଚିନ୍ତା କରି ବରଦାନ ଦେଇଦିଅନ୍ତି। ଏଣୁ ଏପରି ବିଡ଼ମ୍ବନା ଦେଖାଦିଏ। ମୁଁ ତାଙ୍କର ପ୍ରତ୍ୟାବର୍ତ୍ତନର ଯୋଜନା କରୁଛି, ଆପଣ ଯାଆନ୍ତୁ। ବିଷ୍ଣୁ ଗଜାସୁର ପାଖରେ ଯାଇ ସୁଲଳିତ ସ୍ୱରରେ ବଂଶୀବାଦନ କଲେ। ଶିବଙ୍କର ଅନୁଚର ନନ୍ଦୀ ନୃତ୍ୟରତ ବୃଷଭ ରୂପରେ ବଂଶୀର ତାଳେ ତାଳେ ନାଚିବାକୁ ଲାଗିଲେ। ଗଜାସୁର ବଂଶୀର ସୁଲଳିତ ସ୍ୱନ ଏବଂ ଆକର୍ଷଣୀୟ ନୃତ୍ୟର ଅପୂର୍ବ ମିଳନ ଦେଖି ଉତ୍ଫୁଲ୍ଲିତ ହୋଇଗଲା ଏବଂ ବିଷ୍ଣୁଙ୍କୁ ପୁରସ୍କୃତ କରିବାକୁ ଚାହିଁଲା। ବିଷ୍ଣୁ କହିଲେ, "ଉଦରସ୍ଥ ଶିବଙ୍କୁ ମୋତେ ପ୍ରଦାନ କର।" ଗଜାସୁର ଜାଣିଗଲା ଏ ମାୟା ବିଷ୍ଣୁଙ୍କର, କାରଣ ଏ ରହସ୍ୟ ତ୍ରିଭୁବନରେ କେବଳ ତାଙ୍କୁ ହିଁ ଜଣା। ସେ ହାତ ଯୋଡ଼ି କହିଲା, "ପ୍ରଭୁ, ମୁଁ ଶିବଙ୍କୁ ପ୍ରଦାନ କଲି, କିନ୍ତୁ ପ୍ରତିବଦଳରେ ମୁଁ ଚାହେଁ ଆପଣ ମୋର ମସ୍ତକକୁ କେବେ ନା କେବେ ଧାରଣ କରନ୍ତୁ।" ବିଷ୍ଣୁ କହିଲେ, "ତଥାସ୍ତୁ।" ସତକୁ ସତ, ଯେତେବେଳେ କିଷ୍କିନ୍ଧ୍ୟା ପର୍ବତରେ ତପସ୍ୟାରତା ପାର୍ବତୀଙ୍କ ଗୁମ୍ଫା ଦ୍ୱାର ଜଗୁଥିବା ଗଣେଶ ପିତା ଶିବଙ୍କୁ ମଧ୍ୟ ଭିତରକୁ ଯିବାକୁ ଅନୁମତି ଦେଲେ ନାହିଁ, ସେତେବେଳେ ଶିବ କ୍ରୋଧିତ ହେଇ ଗଣେଶଙ୍କର ମସ୍ତକ ସ୍କନ୍ଧଚ୍ୟୁତ କରିଥିଲେ। ପରେ ପାର୍ବତୀଙ୍କ ଆକୁଳ କ୍ରନ୍ଦନରୁ ସବୁ ବୃତ୍ତାନ୍ତ ଜାଣିପାରି ଗୋଟିଏ ହସ୍ତୀର ମସ୍ତକ ଗଣେଶଙ୍କର କବନ୍ଧରେ ଯୋଡ଼ି ଦେଇ ଜୀବନ୍ୟାସ ଦେଇଥିଲେ। ପ୍ରକୃତରେ ଗଣେଶ ଥିଲେ ବିଷ୍ଣୁଙ୍କ ଅଂଶ ସମ୍ଭୂତ। ସ୍ନାନରତା ପାର୍ବତୀ ନିଜ ଶରୀରକୁ ହଳଦୀ ମାଖି ସଫା କରୁଥିବା ସମୟରେ ସେହି ହଳଦୀରେ ଗୋଟିଏ ପିତୁଳା ଗଢ଼ି ଶ୍ରୀହରିଙ୍କୁ ଧ୍ୟାନ କରି ସେଥିରେ ଜୀବନ୍ୟାସ ଦେଇଥିଲେ। ସେହି ଗଣେଶ, ସେହି ଗଣେଶ ଶ୍ରୀହରିଙ୍କ ଅଂଶ ସମ୍ଭୂତ ହେଇ ଜାତ ହେଇଥିଲେ ଏବଂ ଗଜାସୁରର ମୁଖ ମଧ୍ୟ ଧାରଣ କରିଥିଲେ। ହରି ଓ ହରଙ୍କ ମିଳନର ଅପୂର୍ବ ପ୍ରତୀକ ଶ୍ରୀ ଗଣେଶ। ସେଇଥିପାଇଁ ସେ ଅଗ୍ରେ ପୂଜିତ ବିଦ୍ୟାଦାତା, ବିଘ୍ନେଶ, ବିନାୟକ। ସେଇଥିପାଇଁ ଯମରୂପୀ ମୂଷିକ ମଧ୍ୟ ତାଙ୍କର ବାହନ, ତାଙ୍କର ନାଁ କୃତକେଶୀ। ବ୍ରହ୍ମବୈବର୍ତ୍ତ ପୁରାଣରେ ଗଣେଶଙ୍କ ଆବିର୍ଭାବ ସମ୍ପର୍କରେ ଭିନ୍ନ ବର୍ଣ୍ଣନା ଅଛି। ବିଷ୍ଣୁଙ୍କ ଆଶୀର୍ବାଦରୁ ପାର୍ବତୀଙ୍କ ତପସ୍ୟାରେ ସନ୍ତୁଷ୍ଟ ହେଇ ବିଷ୍ଣୁ ନିଜେ ମାତା ପାର୍ବତୀଙ୍କର କୋଳମଣ୍ଡନ କରିଥିଲେ। ଶିଶୁ ଗଣେଶଙ୍କ ଜନ୍ମ ଉତ୍ସବ ପାଳନ ବେଳେ ଶନିଙ୍କର କୋପଦୃଷ୍ଟି ଗଣେଶଙ୍କ ଉପରେ ପଡ଼ିଲା ଏବଂ ତାର ପ୍ରତିକ୍ରିୟା ହେତୁ ମସ୍ତକ ସ୍କନ୍ଧଚ୍ୟୁତ ହେଲା। ବିଷ୍ଣୁ ଗରୁଡ଼ ପୃଷ୍ଠରେ ଯାଇ ପୁଷ୍ପଭଦ୍ରା ନଦୀ ତୀରରୁ ପିଠି ବାଗରେ ଶୋଇଥିବା ଏକ ହାତୀ ଛୁଆର ମସ୍ତକ ଆଣି ଗଣେଶଙ୍କ କବନ୍ଧରେ ଲଗେଇଥିଲେ। ତେବେ କାହାଣୀରେ ଭିନ୍ନତା, ପୌରାଣିକ ତର୍କ ବିତର୍କ ଗୋଟିଏ ଦିଗରେ, ଭକ୍ତି ଅନ୍ୟ ଦିଗରେ। ଯେଉଁ ଭକ୍ତି ରସରେ ଆପ୍ଲୁତ ବିଦ୍ୟାର୍ଥୀ ପ୍ରାତରେ ଗାଏ, ପ୍ରାତଃ ସ୍ମରାମି ଗଣନାଥମ୍ ଅନାଥ ବନ୍ଧୁମ୍ ସିନ୍ଦୁରପୁର ପରିଶୋଭିତ ଗଣ୍ଡଯୁଗ୍ମଂ ଉଦ୍ଦଣ୍ଡ ବିଘ୍ନ ପରିଖଣ୍ଡନ ଚଣ୍ଡଦଣ୍ଡଂ ଆଖଣ୍ଡଳାଦିସୁର ନାୟକ ବୃନ୍ଦ ବନ୍ଦ୍ୟମ୍। ଏହା ହିଁ ଆଜିର ପ୍ରଣୀତ ବକ୍ତବ୍ୟ।